ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପରିସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଓ ନୀତି ଆୟୋଗର ମୁଖ୍ୟ ଡକ୍ଟର ପାଲ ଉପସ୍ଥିତ। ଟିକା ବିଷୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦିଲ୍ଲୀରେ କରୋନାର ତୃତୀୟ ଲହର, 8600 ଜଣ ଆକ୍ରାନ୍ତ, 24 ଘଣ୍ଟା ଭିତରେ 121 ମୃତ। ରାଜସ୍ଥାନ ପରେ ହିମାଚଳ ପ୍ରଦେଶରେ ରାତ୍ରିକାଳୀନ କର୍ଫ୍ୟୁ। ଡିସେମ୍ବର 15 ପର୍ଯ୍ୟନ୍ତ କର୍ଣ୍ଣାଟକରେ ଖୋଲିବ ନାହିଁ ସ୍କୁଲ। ମହାରାଷ୍ଟ୍ରର ସ୍ଥିତି ଉଦ୍ବେଗଜନକ, କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତି ପାଇଁ ପରାମର୍ଶ। ମାଡ଼ି ଆସୁଛି ମହାବାତ୍ୟା ନିଭାର, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ସତର୍କତା। 30 NDRF ଟିମ୍ ଜାଗତିଆର। ନଭେମ୍ବର 25 ବାତ୍ୟା ଅତିକ୍ରମ କରିବ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ, ପ୍ରବଳ ବର୍ଷା ଓ ପବନର ସମ୍ଭାବନା। ରାଜନୈତିକ ମହଲରେ ଚର୍ଚ୍ଚା, ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ କ୍ଷମତାସୀନ ହେବ ବିଜେପି ସରକାର। ସରକାର ପରିବର୍ତ୍ତନ ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଡାଭନେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଫଡନାବିସ୍ କହିଲେ ଯଥା ସମୟରେ ଶପଥ ନେବ ନୂଆ ସରକାର। ପ୍ରମୋଟରଙ୍କ ଆର୍ଥିକ କେଳେଙ୍କାରୀ ଘଟଣା, ଶିବସେନା ବିଧାୟକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଲରେ। ମୁମ୍ବାଇ ଓ ଥାନେ ସ୍ଥିତ ବାସଭବନ ସମେତ 10 ସ୍ଥାନରେ ଇଡିର ଚଢ଼ାଉ। ସରକାର ଗଠନ ପ୍ରକ୍ରିୟା ଆରମ୍ଭ କଲେ ଆମେରିକାର ଭାବି ରାଷ୍ଟ୍ରପତି ଜୋ ବାଇଡେନ୍, ଭିଙ୍କେନ୍ ପରରାଷ୍ଟ୍ର ସଚିବ ରୂପେ ମନୋନୀତ। ରାଷ୍ଟ୍ରପତି ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଅଭିନନ୍ଦନ ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ଷେପରେ ରାଜ୍ୟ ଖବର। ନୟାଗଡ଼ର 5 ଝିଅ ପରୀକୁ ଅପହରଣ ହତ୍ୟା ମାମଲା, ନ୍ୟାୟ ଦାବି କରି ବିଧାନସଭା ଆଗରେ ବାପା ଅଶୋକ ସାହୁ ଓ ମା ସୌଦାମିନୀଙ୍କ ଆତ୍ମାହୁତି ଉଦ୍ୟମ। ମନ୍ତ୍ରୀ ଅରୁଣ ସାହୁଙ୍କ ହାତ ଥିବା ଅଭିଯୋଗ କଲେ ପରୀର ମା। ଅରୁଣଙ୍କ ଇସ୍ତଫା ଦାବି କଲା ବିଜେପି। କଟକ ନୟା ସଡକ ଫାଇନାନ୍ସ କମ୍ପାନୀ IIFL ଟଙ୍କା ଓ ସୁନା ଲୁଟ ଘଟଣାର ପର୍ଦ୍ଦାଫାସ, ଯୋଜନାବଦ୍ଧ ଭାବେ ହୋଇଥିଲା ଲୁଟ। ଆର୍ମଡ ଗାର୍ଡ ଥିଲେ ଛୁଟିରେ, ଅଚଳ ଥିଲା CCTV। ଲୁଟର ମାଷ୍ଟର ମାଇଣ୍ଡ କମ୍ପାନୀର କର୍ମଚାରୀ ଲାଲା ଅମୃତ ରାୟ, 2 KG ସୁନା ଉଦ୍ଧାର କଲା ପୋଲିସ। କଣ୍ଟାବାଞ୍ଜିରେ ଦିନକ ଭିତରେ 2 ଲୁଟ, ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ 2 ଘଟଣାରେ 7,40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ନୟାଗଡ଼ ଶରଣକୂଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲି ଚାଲି ଯାଉଥିବା ବେଳେ ମାଡ଼ିଗଲା ଡମ୍ପର, 6 ଶୋଚନୀୟ ମୃତ୍ୟୁ, ଜଣେ ଗୁରୁତର, ମୃତକଙ୍କ ମଧ୍ୟରୁ 3 ମହିଳା। ଦୁର୍ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ଉତ୍ତ୍ୟକ୍ତ ଜନତାଙ୍କ ରାସ୍ତାରୋକ। ସୁନ୍ଦରଗଡ଼ ଝାରବେଡ଼ା ଜଙ୍ଗଲରେ ମିଳିତ କମ୍ବିଂ ଅପରେସନ, 35 KG ବିସ୍ଫୋରକ, ଡିଟୋନେଟର ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଅଜଣା ପୋକ ଉପଦ୍ରବ, 100 ଏକର ଜମିର ଧାନ ଫସଲ ନଷ୍ଟ। ବର୍ଷା ଆସୁଥିବାରୁ ଚାଷୀ ଚିନ୍ତିତ, ବିଭିନ୍ନ ଅଞ୍ଚଳରେ ତରବରିଆ ଭାବେ କାଟି ପକାଇଲେ ପାଚିଲା ଫସଲ। ଡିସେମ୍ବର 2 କିମ୍ବା 3 ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର, ତେବେ ନାଗାର୍ଜୁନ ବେଶରେ ଶ୍ରୀମନ୍ଦିର ଭିତରକୁ ଦର୍ଶନାର୍ଥୀମାନଙ୍କୁ ଛଡ଼ାଯିବ ନାହିଁ। ପତିତ ପାବନଙ୍କୁ ମଧ୍ୟ ନାଗାର୍ଜୁନ ବେଶ କରାଯିବ ନାହିଁ। ସ୍ୱତ୍ୱଲିପିରେ ଏଭଳି କୌଣସି ବ୍ୟବସ୍ଥା ନାହିଁ, ତେବେ ନାଗାର୍ଜୁନ ବେଶ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣ କୁମାର ପ୍ରକାଶ କରିଛନ୍ତି। ମଙ୍ଗଳବାର ଦିନ ନୀଳାଦ୍ରି ଭକ୍ତ ନିବାସଠାରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆଗାମୀ ନାଗାର୍ଜୁନ ବେଶ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ ଯେ ଛତିଶା ନିଯୋଗ ବୈଠକରେ ନାଗାର୍ଜୁନ ବେଶର ସମସ୍ତ ବିଷୟରେ ଆଲୋଚନା କରାଯାଇଛି। ସମସ୍ତ ସେବାୟତ ନିଯୋଗ ଶୃଙ୍ଖଳିତ ଭାବେ ବେଶର ନୀତିକାନ୍ତି ସମ୍ପାଦନ ପାଇଁ ସହଯୋଗ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ ଯେ ଛତିଶା ନିଯୋଗ ବୈଠକରେ ନାଗାର୍ଜୁନ ବେଶର ସମସ୍ତ ବିଷୟ ସଂକ୍ରାନ୍ତରେ ଆଲୋଚନା କରାଯାଇଛି। ସମସ୍ତ ସେବାୟତ ନିଯୋଗ ଶୃଙ୍ଖଳିତ ଭାବେ ବେଶର ନୀତିକାନ୍ତି ସମ୍ପାଦନ ପାଇଁ ସହଯୋଗ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତମାନେ ମିଶି ମହାପ୍ରଭୁଙ୍କ ଏହି ବେଶକୁ ସଫଳ କରାଇବେ। ଯେଉଁଦିନ ପରମ୍ପରା ଅନୁଯାୟୀ ମନ୍ଦିରକୁ ବେଶର ସାଜ ଆସିବ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ। ସେ କହିଲେ ସମସ୍ତ ଭକ୍ତମାନେ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ, କେହି ଭୁଲ ବାଟରେ କିମ୍ବା ଛଦ୍ମବେଶରେ ବେଶ ଦିନ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ସେଥିପ୍ରତି କଡା ନଜର ରଖାଯାଇଛି। କେହି ନିୟମ ଉଲ୍ଲଂଘନ କରି ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟମ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
सेवायत माने जेपरि मंदिर भीतर को मोबाइल नै न पारिबे सेति पई कडा जांच व्यवस्था करा जिवो। नागार्जुन वेश पई एसओपी प्रस्तुत करा जाउछि। मुख्य प्रशासक प्रकाश करथिले जे देश बाहर दान ग्रहण पई एफसीआर रे रजिस्ट्रेशन करा जिवो। एहा फलरे अन्य देशर भक्त माने अर्थ पठाई पारिबे। दान उपरे आयकर छाड़ पई पदक्षेप निया जिवो। डॉक्टर कृष्ण कुमार प्रकाश करथिले जे अबढ़ा योजना रे पुरी रे एक संग्रहालय प्रतिष्ठा करा जिवो। एही संग्रहालय रे बेसर साजो को संरक्षण करा जिवो। हमर 36 निजोग रो गोटे बैठक हेतिला। एही बैठक रे मुख्यतः नागार्जुन घोष जहा कि हमर शुक्रवार को अछि ताकू नेकरी सब विषय वस्तु उपरे चर्चा हेछि। समस्ते ए मीटिंग रे समस्ते एग्री करछंती पूर्ण संपूर्ण सहयोग समस्त को रहिबो। नागार्जुन घोष सब सेवायत परिवार मानकर सहयोग क्रमे मंदिर प्रशासन मिसिकरी एटा को बहुत सक्सेसफुली करिवे से पई समस्ते एग्री होइछंती। और तीन चारटा मुख्यतः कथा उपरे भी निष्पत्ति होइछि। प्रथम हैला कि जहाँ आमर भेष राति को आसिबो से पई और से दिन पई जिला प्रशासन तरफ रु पुलिस प्रशासन तरफ रु संपूर्ण पुलिस रो व्यवस्था करा जिवो। द्वितीय नागार्जुन भेष आम मंदिर प्रशासन पाखरे से रखिबू पर जानते कि अबड़ा स्कीम रे ओडिशा सरकार तरफ रु गोटे संग्रहालय भी आम संग्रहालय तैयारी हम पुरी रे से संग्रहालय रे से म्यूजियम रे एटा को आम रखिबू। एटा जो जजमानी भेष अच्छी तापी जहाँ किसी अधिकार थिला ताकु मंदिर प्रशासन तरफ कंपनसेट करा जीवो। आपण जानते भक्त मानकर दर्शन मंदिर में जाकरी दर्शन करिया पाई आमर मैनेजिंग कमिटी मैटर बैठक रे भी निष्पत्ति होता कि आम तैयारी चली रूपरेखा से रूपरेखा तैयारी है। आमर आशा अच्छे यदि संपूर्ण भाव सब जिन अलग जिन ठीक रहा तो सेकेंड थर्ड वीक प्राय डिसेंबर में भक्त मानकर दर्शन आरंभ हो। से पाई नागार्जुन भेषर दर्शन भक्त मानक पाई हे पारिबो नाही सेटा आग्रह ही निष्पत्ति हे जाय। मैनेजिंग कमिटी रे बिकॉज़ समस्तंकर मतामत थिला कि जहां हमरो ए परंपरा चाली करी आसी से परंपरा को आमे किछि भंग करिबा नाही तो समस्तंकर मतामत तापरे हेतिला फाइनल हेतिला कि सेटा को व्यवस्था ए वर्ष आमे करि पारिबा नाही। जते बेले समस्त डिवोटीज मानकर साधारण समस्तंकर जनसाधारण रो कटकना रही मंदिर भितर जावापाई मु समस्त को अनुरोध करी कि से किए भी कि भूल बातें जावापाई जमी चेष्टा करेंगे ना। आम पुलिस तरफ रु मंदिर प्रशासन तरफ रु जिला प्रशासन तरफ रु सेवायत मानक तरफ रु भी आम तीन स्तरीय गोटे सुरक्षा व्यवस्थार आम से इम्प्लीमेंट करवा जमी कि भूल लोक सेवायत भेस कि कौ भेस धरिकी भितर जापारे ना से आम समस्त को जगार अच्छे जदि एमती किसी भी आम नजर आसब तो से लोक जी यहाँ चेस्टा करें समस्त जी इनवल्व थे दृढ़ कार्यानुषान ग्रहण करें जानते कि जितने लास्ट नागार्जुन भेस होता से समय रे भी से समय रे मोबाइल कैमरा मोबाइल ये सब व्यवस्था नथिला से सब आमर टेक्नोलोजी आसी नथिला। एबे जेतु हे टेक्नोलोजी आसिकरी अच्छी समस्त पाखे प्राय कैमरा रे फोटो उठाइबार सुविधा रही आम निष्पत्ति नहींचु कि गोटे और लेयर आम मेन मंदिर जावापाई जिते लोक जिते सेवायत मान अच्छा कि अधिकारी मान अच्छा जी सुपरवाइज कर मोबाइल पाई और थे निश्चित रूप से अधिका कटकना हिसाब से संपूर्ण भाव चेकिंग करने आम निष्पत्ति नहींचु। आम समस्त को आदेश देचु हमर आशा अच्छे कि समस्ते या ग्रहण करेंगे। मोर गत परिचालन समिति निष्पत्ति होता डोनेशन ऑनलाइन डोनेशन उपरे अधिका स्टेप्स नापी ताऊपर आम एवं मीटिंग दिन थर बैठक हो सारी
ତା ଭିତରେ ଆମେ ନିଷ୍ପତ୍ତି ନେଇଛୁ, ଗୋଟେ ଆମେ ଯାହା ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେଟରୀ ଆକ୍ଟ FCRA, ସେ FCRA ଭିତରେ ଆମେ ରେଜିଷ୍ଟ୍ରେସନ୍ ଆମେ କରିବୁ ମଣ୍ଡି ପ୍ରଶାସନର। ସେଇଟା ହେଲେ ନିଶ୍ଚୟ ଅନଲାଇନ୍ ମାଧ୍ୟମରେ ଦେଶ ବାହାରର ଲୋକମାନେ ବି ମହାପ୍ରଭୁଙ୍କ ପାଇଁ ଟଙ୍କା କି ଯାହା ଡୋନେସନ୍ ଦେବାର ଅଛି ସେ ଡୋନେସନ୍ ଦେଇପାରିବେ। ସେ FCRA ପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରିଛୁ, ଜଣେ ଲୋକଙ୍କୁ ନିଯୁକ୍ତି ବି କରିଛୁ। ସେ ଆଶା ଅଛି କି ଆମେ ବହୁତ ଶୀଘ୍ର ପାଇବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ଯାହା ଦେଖିଲୁ କି ଗୁଡ଼ାଏ ଆମର ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଡୋନେସନ୍ର, ସେ ଏକ୍ଜାମ୍ପସନ୍ ପାଇଁ ବି ଆମେ କାଗଜପତ୍ର ତିଆରି କରିବା ଆରମ୍ଭ କରିଦେଇଛୁ। ଆଉ ମୋର ଅନୁରୋଧ ରହିବ, ମୋର ଆଶା ଅଛି କି ଏଇ ଦୁଇଟା ଏକ୍ଜାମ୍ପସନ୍ ଯଦି ଆମେ ପାଇପାରିଲେ ତ ନିହାତି ଆସନ୍ତା ସମୟରେ ବୈଠକ ପରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ବଲବନ୍ତ ସିଂ ପ୍ରକାଶ କରିଥିଲେ ଯେ ଦେଶରେ ସହଯୋଗ କରିବା ପାଇଁ ସମସ୍ତ ସେବାୟତ ପ୍ରତିଶ୍ରୁତି ଦେଇଛନ୍ତି। ଯେପରି ଶୃଙ୍ଖଳିତ ଭାବେ ପୁରୀବାସୀ ରଥଯାତ୍ରା କରି ଦେଖାଇଲେ, ସେହିଭଳି ନାଗାର୍ଜୁନ ବେଶକୁ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ସହଯୋଗ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସମ୍ପ୍ରତି ଦେଶର ବିଭିନ୍ନ ଭାଗରେ କୋଭିଡ ପରିସ୍ଥିତିରେ ଅବନତି ଘଟୁଥିବା ଉଲ୍ଲେଖ କରି ଜିଲ୍ଲାପାଳ କହିଥିଲେ ଯେ ଆମ ସହରରେ ସମସ୍ତଙ୍କ ସହଯୋଗରେ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ସେ ଆଶା କରନ୍ତି। କଡା କଟକଣା ସତ୍ତ୍ୱେ ଯଦି କେହି ବି ବ୍ୟକ୍ତି ସେବାୟତ ବେଶରେ ଆସି ଦର୍ଶନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭକ୍ତମାନଙ୍କୁ ଯେପରି ସୁବିଧାରେ ମହାପ୍ରସାଦ ମିଳିପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯିବ। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଜିଲ୍ଲାପାଳ କହିଥିଲେ ଯେ ନାଗାର୍ଜୁନ ବେଶର SOP ପ୍ରସ୍ତୁତ ହେବା ପରେ ସମସ୍ତଙ୍କୁ ଜଣାଇ ଦିଆଯିବ। ଛତିଶା ନିଯୋଗର ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଛତିଶା ନିଯୋଗ କର୍ମକର୍ତ୍ତା ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯେଉଁ ହିସାବରେ ନିୟନ୍ତ୍ରଣରେ ଆମର ସିଚୁଏସନ୍ ଅଛି COVID-19ର, ବିଶେଷ କରି ମୁଁ ପୁରୀ ଜିଲ୍ଲାର କହିବି, ସମସ୍ତଙ୍କର ସହଯୋଗରୁ ଏଇ ବିଶେଷ କଣ୍ଟ୍ରୋଲରେ ଅଛି। ଆମେ ଏକ ଡିଫିକଲ୍ଟ ଦୌର ଏକ ଫେଜ୍ ପାର କରିଛୁ ସମସ୍ତଙ୍କର ସହଯୋଗରୁ। ସେଇ ସହଯୋଗ ମିଳିକରି ସେଇ ଟାଇପ୍ର ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହୁ, ପ୍ରଭୁଙ୍କର ନୀତିକାନ୍ତି ଭଲରେ ଚାଲୁ। ଏଇ ଯେଉଁ କଟକଣା ରହିଛି ଭକ୍ତ ଲୋକଙ୍କର ଦର୍ଶନ ପାଇଁ, ଯେତେବେଳେ ଆମେ ପ୍ରସ୍ତୁତ ହେଉଛୁ ଲାଷ୍ଟ MC କମିଟି ହିସାବରେ, ସେତେବେଳେ ଦର୍ଶନ ସମସ୍ତଙ୍କୁ ସୁଲଭ ହେବ। ଏଇ ନୀତିକାନ୍ତିରେ କଟକଣା ବେଳେ ପୁରୀବାସୀଙ୍କର, ମୋର ସ୍ପେଶାଲି ସହରବାସୀଙ୍କର ଭଲରେ ସହଯୋଗ ମିଳିବ, ମୋର ନିବେଦନ। ଅର୍ ଯେଉଁ ଚିଫ୍ ଆଡମିନିଷ୍ଟ୍ରେଟର କହିଲେ, କୋଇ ବି ସେବାୟତ ବେସରେ ଆସିକରି ଯଦି ଚେଷ୍ଟା କରିବେ, ନିଶ୍ଚୟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ମୋବାଇଲ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, କୋଇ ବି ପ୍ରବେଶ କରିବେନି ଟେମ୍ପଲ ଭିତରେ। ଅର୍ ମୋର ଚେଷ୍ଟା ରହିବ, ପ୍ରଶାସନର ଚେଷ୍ଟା ରହିବ କି ପ୍ରସାଦ ମିଳିବାରେ କୋଇ କଷ୍ଟ ନ ହଉ ସମସ୍ତଙ୍କୁ, ମୋର ସିଟିଜେନ୍ସକୁ ବେଶୀ ଅସୁବିଧା ନ ହଉ ସେଇ ପର୍ଟିକୁଲାର ଦିନରେ। ତ ଆମେ ଡିଟେଲିଂ କରୁଛୁ 144 ୟା ଡିଟେଲ କଟକଣା ଉପରେ ମୁଁ କିଛି କହିବି ନାହିଁ। ପ୍ରତି ପବନ ଦର୍ଶନ ଯେମିତି ଚାଲିଛି ସେମିତି ଚାଲିବ। ଅର୍ ସେଇ ଦିନ 24 ଆୱାର ନାଗାର୍ଜୁନ ବେଶ ଦିନର ଡିଟେଲ ପ୍ଲାନିଂ କଲା ପରେ ଆପଣ ସମସ୍ତଙ୍କୁ ଇନଫର୍ମ କରିବେ। ପୁରୀ ସହର ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଅପରାଧମୁକ୍ତ କରାଯିବା ଦିଗରେ ଦୃଢ ପଦକ୍ଷେପ ଗ୍ରହଣ କରାଯିବାକୁ ବିଜୁ ଜନତା ଦଳ ପକ୍ଷରୁ ଦାବି କରାଯାଇଛି। ଅପରାଧୀମାନଙ୍କ ବିରୁଦ୍ଧରେ ପୋଲିସର ଦୃଢ କାର୍ଯ୍ୟାନୁଷ୍ଠାନକୁ କେତେକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିରୋଧ କରୁଥିବାରୁ ତାହାକୁ ତୀବ୍ର ନିନ୍ଦା କରିଛି ବିଜେଡି। ପୁରୀ ସହରକୁ ଏକ ସ୍ୱଚ୍ଛ ସହରରେ ପରିଣତ କରିବା, ଗୁଣ୍ଡାରାଜ ଓ ବ୍ରାଉନ ସୁଗର ବେପାରକୁ ଦମନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଦଳ ଦାବି କରିଛି। ମଙ୍ଗଳବାର ଦିନ ଏ ସଂକ୍ରାନ୍ତରେ ନୂତନ SPଙ୍କ ଉଦ୍ଦେଶ୍ୟରେ ପୁରୀ ନଗର ବିଜେଡି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନଗର ବିଜେଡି ପକ୍ଷରୁ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରିଥିଲା ଏବଂ ମୋଚିସାହି ଓ କଚେରୀ ରାସ୍ତା ଦେଇ SPଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରାକାରୀମାନେ ନୂତନ SPଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚଳିବ ନା ଚଳିବ ନା ଚଳିବ ନା ପୁରୀ ସହରକୁ ଧାର୍ତ୍ତ।
ପୁରୀର ବିଧାୟକ ଅଯଥାରେ ଜିଲ୍ଲା ପୋଲିସ ପ୍ରଶାସନକୁ ଗଣମାଧ୍ୟମରେ ବଦନାମ କରୁଥିବା ଅଭିଯୋଗ କରି ତାଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ବିଜେଡି ନେତା ଓ କର୍ମୀମାନେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ବାହାରିଥିବା ଏହି ଶୋଭାଯାତ୍ରାରେ ଦଳର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ବେଣୁଧର ସେଠୀ, ବରିଷ୍ଠ ନେତା ଶ୍ରୀପ୍ରକାଶ ମିଶ୍ର, ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ବିଜୟ ମିଶ୍ର, ସାଧାରଣ ସମ୍ପାଦକ ଭଗବାନ ପଢିଆରୀ, କୋଷାଧ୍ୟକ୍ଷ ତଥା ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ନୀଳକଣ୍ଠ ନାୟକ, ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ, ପ୍ରଦୀପ୍ତ କୁମାର ନାୟକ, ଜମେଶ୍ୱର ମହାନ୍ତି, ପ୍ରୀତମ ଜଗଦେବ, ରଞ୍ଜିତା ମହାନ୍ତି, ସୁଚିସ୍ମିତା ସାହୁ, ପୂର୍ଣ୍ଣିମା ଦାସ, ବାବୁଲ ପ୍ରସାଦ, କେ ପ୍ରସାଦ, ସୁମନ୍ତ ସାହୁ, ରମେଶ ପ୍ରହରାଜ, ବାପିନା ଶତପଥୀ, ରାଜେଶ ରଥ, ନାରାୟଣ ସିଂ, ଶକ୍ତିପ୍ରସାଦ ରଥ, ତାପସ ସରୋଜ କୁମାର ନାୟକ ଓ ଅମୃତ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। ନୂତନ ଆରକ୍ଷୀ ଅଧୀକ୍ଷକଙ୍କୁ ବିଜେଡି ନେତା ଓ କର୍ମୀଙ୍କ ପକ୍ଷରୁ ପ୍ରଦତ୍ତ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୁରୀ ସହରରେ ଅପରାଧ ରୋକିବା ତଥା ଅଭ୍ୟାସଗତ ଅପରାଧୀମାନଙ୍କୁ ଦମନ କରିବା ପାଇଁ ପୂର୍ବତନ ଆରକ୍ଷୀ ଅଧୀକ୍ଷକ ବଳିଷ୍ଠ ପଦକ୍ଷେପମାନ ନେଇଥିଲେ। ପୁରୀ ଏକ ଧାର୍ମିକ ସହର ଓ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏହା ସମ୍ପୂର୍ଣ୍ଣ ଭାବେ ଅପରାଧମୁକ୍ତ ରହିବା ଆବଶ୍ୟକ, କିନ୍ତୁ ଅପରାଧୀଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ସଂଗଠନ ଓ ସ୍ଥାନୀୟ ଲୋକ ପ୍ରତିନିଧି ଦୃଢ଼ ବିରୋଧ କରିବା ରହସ୍ୟଜନକ। ଏହାର ବିଧିବଦ୍ଧ ତଦନ୍ତ କରାଯିବା ଦରକାର। ଏ ସ୍ମାରକପତ୍ରରେ ପୁରୀ ସହରବାସୀଙ୍କ ଉଦ୍ଦେଶ୍ୟରେ ନୂତନ ଏସ୍ପିଙ୍କ ବାର୍ତ୍ତାକୁ ପ୍ରଶଂସା କରାଯାଇଛି। ବିଜେଡି ପକ୍ଷରୁ ପ୍ରଦତ୍ତ ସ୍ମାରକପତ୍ର ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ପ୍ରକାଶ କରିଛନ୍ତି ଯେ ଡ୍ରଗ୍ସର ଚୋରା କାରବାର ଓ ଅପରାଧମୂଳକ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବା ପୋଲିସର କର୍ତ୍ତବ୍ୟ। ଏ କର୍ତ୍ତବ୍ୟ ପାଳନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ପୁରୀ ହେଉଛି ଜଗନ୍ନାଥ ଧାମ ଓ ଏକ ଧାର୍ମିକ ସ୍ଥଳୀ। ପୁରୀକୁ ସ୍ୱଚ୍ଛ କରିବା ଓ ଲୋକଙ୍କୁ ଶାନ୍ତିରେ ରହିବାକୁ ଦେବା ସହ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କର ନିରାପତ୍ତା ରକ୍ଷା ପୋଲିସର ଦାୟିତ୍ୱ। ଅପରାଧମୂଳକ କାର୍ଯ୍ୟକଳାପ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ଆଇନର ପରିସର ମଧ୍ୟରେ ଦଣ୍ଡିତ କରିବା ପାଇଁ ଆମେ ବିଶେଷ ଗୁରୁତ୍ୱ ଦେଉଛୁ। ଯେଉଁମାନେ ଆଇନ ଶୃଙ୍ଖଳା ଭଙ୍ଗ କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ସେ କହିଥିଲେ। ଆଜି କିଛି ଲୋକ ଆସିକି ଆମକୁ ଦେଇଛନ୍ତି ଗୋଟେ ମେମୋରାଣ୍ଡମ ଦେଇଛନ୍ତି, ସେମାନଙ୍କ ଡିମାଣ୍ଡ ଅଛି କି ପୁରୀରେ କ୍ରିମିନାଲ ଆକ୍ଟିଭିଟିଜ କିମ୍ବା ଡ୍ରଗ୍ର ଯେଉଁ ଆକ୍ଟିଭିଟିଜ ଉପରେ କଣ୍ଟ୍ରୋଲ ପୁଲିସ କରୁଥିଲା ସେ ଆକ୍ଟିଭିଟି ଉପରେ କଣ୍ଟିନ୍ୟୁଟି ମେଣ୍ଟେନ୍ ରହିବା କଥା। କ୍ରିମିନାଲ ଯେଉଁମାନେ ଲ୍ୟାଣ୍ଡ କ୍ରିଏଟ୍ କରନ୍ତି କିମ୍ବା ଆଣ୍ଟି ସୋସିଆଲ କାମ କରନ୍ତି କିମ୍ବା ଡ୍ରଗ୍ ବିଜନେସରେ ଇନଭଲ୍ଭ ରହନ୍ତି ସେ ଧଳା ଯାହାର ପୁରୀରେ ନ ବ୍ୟାଟ ତା ପାଇଁ ସେମାନେ ଅଭିଯୋଗ ଆସି କହିଥିଲେ କି ପୋଲିସର କାର୍ଯ୍ୟ ଯେମିତି ଚାଲି ଆସୁଛି ତାକୁ ଅର୍ ସ୍ପିଡ଼ରେ କରିବା ଦରକାର ଅଛି। ତାକୁ ଆମେ ପ୍ରତିଶ୍ରୁତି ଦେଇଛୁ କାହିଁକି ଆମର ଆଇନଗତ ଆମର କର୍ତ୍ତବ୍ୟ ପୋଲିସ ଡିପାର୍ଟମେଣ୍ଟର କି ଇଏ ଯେତେ ପ୍ରକାର କାର୍ଟେଲ କିମ୍ବା ଇଲିଗାଲ ଆକ୍ଟିଭିଟି ଇଏ ସବୁ ଜିନିଷ ଅଛି ସେ ପୁରୀ ପାଇଁ ତାହାର ଆସ୍ଥାନ ନୁହେଁ। ପୁରୀ ଗୋଟେ ବିଶ୍ୱର ଧାର୍ମିକ କେନ୍ଦ୍ର ଅଛି, ଜଗନ୍ନାଥର ଧରତୀ, ଅର୍ ଆମେ ପୁରୀକୁ କ୍ଲିନ୍ କରିବା ପାଇଁ ପୁରୀକୁ ଲୋକମାନଙ୍କ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ ଲୋକମାନେ ଏଠି ଶାନ୍ତିରେ ରହିପାରନ୍ତି ତାକୁ ତା ଦାୟିତ୍ୱ ପୋଲିସର ଅଛି ଆଉ ଆମେ ତା ପାଇଁ କଟିବଦ୍ଧ ଅଛୁ। କାହିଁକି ଟୁରିଷ୍ଟମାନେ ବାହାରୁ ଆସନ୍ତି, ପୁରୀର ପରିଚୟ ଆମ ଓଡ଼ିଶା ସାରାର ପରିଚୟ ଥାଏ, ସେଥିପାଇଁ ଆମେ ତାକୁ ଆସୁରାନ୍ସ ଦେଇଛୁ ଓ ଆପଣମାନେ ମାଧ୍ୟମରୁ ବି ଆମେ ସମସ୍ତଙ୍କୁ ଆସୁରାନ୍ସ ଦେଉଛୁ କି ପୋଲିସର ଯେଉଁ କାର୍ଯ୍ୟ ଅଛି ଅଗେନ୍ଷ୍ଟ ଦ ଅର୍ଗାନାଇଜ କ୍ରାଇମ୍, ଡ୍ରଗ୍ ପେଡଲର୍ସ ଆଣ୍ଡ ଅଦର ମାନେ ଯେଉଁମାନେ ବଦମାସି କରନ୍ତି, ଯେଉଁ ପୁରୀକୁ ଅଶାନ୍ତ କରିବାର ଚେଷ୍ଟା କରନ୍ତି, ତାଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁ ରହିବ। ଆମେ ଚେଷ୍ଟା କରିବୁ କି ଯେଉଁ ପ୍ରକାରର କ୍ରିମିନାଲ ଅଛନ୍ତି କିମ୍ବା ଯେଉଁମାନେ ଲିପ୍ତ ରହୁଛନ୍ତି ଡ୍ରଗ୍ସ ବିଜନେସରେ କିମ୍ବା ଅନ୍ୟ ଆକ୍ଟିଭିଟିରେ ତାକୁ ଆଇନ ଅନୁସାରେ ଆମେ କେମିତି ଅନୁଷ୍ଠାନ କରିପାରିବୁ, ତାଙ୍କୁ ଇଏ ଆକ୍ଟିଭିଟିକୁ ବନ୍ଦ କରିପାରିବୁ। ପୁରୀ ପୋଲିସକୁ ପୁରୀ ସହରକୁ ଆମେ ଗୋଟେ ସୁରକ୍ଷିତ ସହର, ଶାନ୍ତି ସହର ଭାବରେ ଯେମିତି ଆମେ ପରିଚିତ ଅଛୁ ତାକୁ ଆମେ ବଜାୟ ରଖିପାରିବୁ ସେ ଉପରେ ପ୍ରୟାସ କରିବୁ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ,
ଡିନର ସ୍ନାକ୍ସ ଓ ଷ୍ଟାଟସ୍ ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ ଆପଣଙ୍କ ଅପେକ୍ଷାରେ ନାଇଟ୍ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ ସି ବିଚ୍ ବାଙ୍କିମାଣ ପୁରୀ ଫୋନ୍ ନମ୍ବର 06752255382 255383 2553384 ଏକ ଯୌତୁକ ଜନିତ ମୃତ୍ୟୁ ମାମଲାରେ ସମୁଦ୍ରକୂଳ ଥାନା ପୋଲିସ 3 ଜଣଙ୍କୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଛି। କୁମ୍ଭାରପଡ଼ା ଥାନା ଜାଇଗଡ଼ ଜାଗା ନିକଟରେ ରହୁଥିବା ସ୍ୱର୍ଗତ ଲାଡ଼ୁକିଶୋର ଦାସଙ୍କ ପୁତ୍ର ସୁରେଶ ଦାସଙ୍କ ଏତଲାକ୍ରମେ ପୋଲିସ ଏକ ମାମଲା ରୁଜୁ କରିଛି। ସୁରେଶ ଦାସ ଅଭିଯୋଗ କରିଛନ୍ତି ଯେ ତାଙ୍କ ଝିଅ ରଶ୍ମିତା ଦାସ ବୟସ 23 ପେଣ୍ଠକଟା କନକଦୁର୍ଗା ସାହିର ଅର୍ଜୁନ ପଣ୍ଡାଙ୍କ ପୁତ୍ର ସନ୍ତୋଷ ପଣ୍ଡା ଓରଫ ଚିଣ୍ଟୁଙ୍କୁ ବିବାହ କରିଥିଲେ। ସନ୍ତୋଷଙ୍କ ପିତା ଅର୍ଜୁନ ପଣ୍ଡା ଓ ମାତା ସୁଭାଷିନୀ ପଣ୍ଡା ରଶ୍ମିତାଙ୍କୁ ଅଧିକ ଯୌତୁକ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଗତ 21 ତାରିଖ ଅପରାହ୍ନ 5ଟାରେ ଟେଲିଫୋନ ଖବର ପାଇ ରଶ୍ମିତାଙ୍କ ପିତା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସ୍ୱାମୀ ସ୍ତ୍ରୀ ହସ୍ପିଟାଲରେ ପହଞ୍ଚି ସେମାନଙ୍କ କନ୍ୟା ମରିପଡିଥିବାର ଦେଖିବାକୁ ପାଇଥିଲେ। ତାଙ୍କ ଝିଅକୁ ଯୌତୁକ ପାଇଁ ମାରି ଦିଆଯାଇଛି ବୋଲି ଶ୍ରୀ ଦାସ ଅଭିଯୋଗ କରିଥିଲେ। ଏହି ଏତଲାକ୍ରମେ ପୋଲିସ ରଶ୍ମିତାଙ୍କ ସ୍ୱାମୀ ସନ୍ତୋଷ, ଶ୍ୱଶୁର ଅର୍ଜୁନ ପଣ୍ଡା ଓ ଶାଶୁ ସୁଭାଷିନୀ ପଣ୍ଡାଙ୍କୁ ଗିରଫ କରିଛି। ମୃତା ରଶ୍ମିତାଙ୍କ ଶବ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଓ ଅନ୍ୟ ସାକ୍ଷୀଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ କରାଯାଇଛି। ବିବାହର 7 ବର୍ଷ ମଧ୍ୟରେ ମୃତ୍ୟୁ ଘଟିଥିବାରୁ ଏକ ଡାକ୍ତରୀ ଟିମ୍ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ବିରୋଧରେ ଆଇପିସିର 498(k), 302(4)(34) ଓ ଯୌତୁକ ନିରୋଧ ଆଇନର 4 ଦଫାରେ ମାମଲା ରୁଜୁ କରାଯାଇ ସୋମବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସିଆଇଟିୟୁର ପୁରୀ ଜିଲ୍ଲା କମିଟି ଆନୁକୂଲ୍ୟରେ ପୁରୀ ସହର ଶ୍ରମିକ କର୍ମଚାରୀ ଏକତା ମଞ୍ଚର ନେତୃବୃନ୍ଦଙ୍କର ଏକ କନଭେନସନ ଅନୁଷ୍ଠିତ ହୋଇଯାଇଛି। ସାଲବେଗ ସ୍ମୃତିପୀଠରେ ଅନୁଷ୍ଠିତ ଏହି କନଭେନସନରେ ବିଭିନ୍ନ ଶ୍ରମିକ ସଂଗଠନର ନେତୃବୃନ୍ଦ ଆସନ୍ତା 26 ତାରିଖରେ ହେବାକୁ ଥିବା ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏହି କନଭେନସନରେ ଅଧ୍ୟକ୍ଷତା କରିଥିଲେ ସିଆଇଟିୟୁର ଜିଲ୍ଲା ସଭାପତି ଆଡଭୋକେଟ୍ ଶ୍ରୀକାନ୍ତ ପରିଜା, ଶ୍ରମିକ ନେତା ଭୀମସେନ ସ୍ୱାଇଁ, ନୃସିଂହଚରଣ ଦାସ, ଏସ୍କେ ଆଜାଦ, ବସନ୍ତ ରାଉତ, ପ୍ରଫୁଲ୍ଲ ମହାପାତ୍ର, ଦାସରଥି ସାହୁ, ଜଗନ୍ନାଥ ଦାସ, ଅକ୍ଷୟ କର, ଏମ୍ଡି କାମରୁଦ୍ଦିନ, ଶମ୍ଭୁନାଥ ଦଳେଇ, ପ୍ରକାଶ ମହାପାତ୍ର, ପ୍ରଭାକର ଜେନା, ବିଶ୍ୱନାଥ ରେଡ୍ଡୀ ପ୍ରମୁଖ କନଭେନସନରେ ବକ୍ତବ୍ୟ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଶ୍ରମିକ ସ୍ୱାର୍ଥ ବିରୋଧୀ ନୀତି ଅନୁସରଣ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ। ସେମାନେ କହିଥିଲେ ଯେ ବିଦ୍ୟୁତ୍ ଓ ରେଳବାଇ ଉଦ୍ୟୋଗର ଘରୋଇକରଣ କରାଯିବା ସହ ଶ୍ରମ ଆଇନକୁ ସଂଶୋଧନ କରାଯାଇ ଶ୍ରମିକଙ୍କ ଅଧିକାରକୁ ଅପହରଣ କରାଯାଉଛି। ସର୍ବନିମ୍ନ ମଜୁରୀ ଦିଆନଯିବା ଓ ଶ୍ରମିକ ଛଟେଇ ଭଳି ଶ୍ରମିକ ବିରୋଧୀ କାର୍ଯ୍ୟକଳାପ ଶ୍ରମିକ ସମାଜକୁ ଅତିଷ୍ଠ କଲାଣି। ରାଜ୍ୟ ସରକାର ଲକଡାଉନ ଆରମ୍ଭ ହେବାରୁ ଏପର୍ଯ୍ୟନ୍ତ ପରିବହନ କର୍ମଚାରୀମାନଙ୍କୁ କୌଣସି ଆର୍ଥିକ ସହାୟତା ଦେଇନାହାନ୍ତି, ଫଳରେ ଅଟୋ, ଟ୍ୟାକ୍ସି, ଟ୍ରକ୍ ଓ ବସ୍ରେ କାର୍ଯ୍ୟରତ ପରିବହନ କର୍ମଚାରୀମାନେ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଶ୍ରମିକମାନେ ନିଜର ଅଧିକାର ସାବ୍ୟସ୍ତ ପାଇଁ ଆନ୍ଦୋଳନ କରିପାରିବେ ନାହିଁ ବୋଲି ବିଧାନସଭାରେ ଏକ କଳା ଆଇନ ଗୃହୀତ ହୋଇଛି। ବିଭିନ୍ନ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ମୂଲ୍ୟବୃଦ୍ଧି ଯୋଗୁଁ ଗରିବ ଲୋକମାନଙ୍କ ବଞ୍ଚିବା ଦୁର୍ବିସହ ହୋଇପଡିଛି। ସମସ୍ତ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ଦେଶର ମୁଷ୍ଟିମେୟ ପୁଞ୍ଜିପତି ଲାଭବାନ ହେଉଛନ୍ତି। ଏହା ବିରୁଦ୍ଧରେ 26 ତାରିଖରେ ହେବାକୁ ଯାଉଥିବା ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଶ୍ରମିକ ନେତାମାନେ ଆହ୍ୱାନ ଜଣାଇଥିଲେ। ଏହି କନଭେନସନରେ ସେସୁ ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀ ସଂଘ, ଶ୍ରୀକ୍ଷେତ୍ର କ୍ଷୁଦ୍ର ପରିବହନ ଚାଳକ ମହାସଂଘ, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ, ଶ୍ରୀହରି ଟାଟା ଏସି କର୍ମଚାରୀ ସଂଘ, ନୀଳାଚଳ ଅଟୋ ଡ୍ରାଇଭର ଆସୋସିଏସନ, ଇଷ୍ଟ କୋଷ୍ଟ ରେଲୱେ କଣ୍ଟ୍ରାକ୍ଟ ଶ୍ରମିକ ୟୁନିୟନ, ଉଠା ଦୋକାନୀ ମହାସଂଘ, ପାଖଣ୍ଡଳମଣି ଅଟୋ ଚାଳକ ସଂଘ, ଶ୍ରୀ ଜଗନ୍ନାଥ ମିନିଟର କର୍ମଚାରୀ ସଂଘ ଓ ପୁରୀଧାମ ଅଟୋ ଚାଳକ ମହାସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଜି ଆମେ ବିଭିନ୍ନ ପୁରୀ ସହରର ବିଭିନ୍ନ ଶ୍ରମିକ ସଂଗଠନ ଠାରୁ ଆରମ୍ଭ କରି କର୍ମଚାରୀ ଉଠା ଦୋକାନୀ ଠାରୁ ଆରମ୍ଭ କରି ବିଦ୍ୟୁତ ଠାରୁ ଇଷ୍ଟ କୋଷ୍ଟ ଏବଂ ଅଟୋ, ଟ୍ୟାକ୍ସି, ଟ୍ରେକର, ବସ୍ ସବୁ ଡାକିଛୁ ଯେ ଆସନ୍ତା 26 ତାରିଖ ଯେଉଁ ସର୍ବଭାରତୀୟ ଧର୍ମଘଟ ହେଉଛି, ଗରିବ ଲୋକଙ୍କ ପେଟ ପାଟଣା ଖାଇବା ପାଇଁ ବଞ୍ଚିବା ପାଇଁ ଆଜି ଯେଉଁ ସଂଘର୍ଷ ଆରମ୍ଭ ହୋଇଛି, ସେଥିରେ ଆଜି ସର୍ବସ୍ୱ ହରେଇଛି ଯେଉଁ ଶ୍ରମିକ, ସେ ଶ୍ରମିକ ତାର ଆବାଜ ତା ଅଧିକାର ପାଇଁକି ଆଜି ଆବାଜ ଉଠେଇଛି ଏବଂ 26 ତାରିଖ ଦିନ ଯେଉଁ ସର୍ବଭାରତୀୟ ଶ୍ରମିକ ଧର୍ମଘଟ ହେବ, ସେ ଧର୍ମଘଟରେ ଆମେ ଶହଶହ ସଂଖ୍ୟାରେ ସାମିଲ ହେବୁ ଏବଂ ସେ ଧର୍ମଘଟକୁ ସଫଳ କରିବା ପାଇଁକି ଆଜିର ଏହି କନଭେନସନ। ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, ଚବିଶ ଘଣ୍ଟିଆ ରୁମ୍ ସର୍ଭିସ, ସେଫ୍ ଡିପୋଜିଟ୍ ବକ୍ସ, ଲଣ୍ଡ୍ରି ସର୍ଭିସ ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି, ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ୍, ବଳିଆପଣ୍ଡା ପୁରୀ। କୋଭିଡ୍ ସଂକ୍ରମଣ ଜନିତ କଟକଣା ଯୋଗୁଁ ସୋମବାର ଦିନ ଫିକା ପଡ଼ିଯାଇଥିଲା ଅଁଳା ନବମୀ ପର୍ବ ପାଳନ। ତେବେ ଭକ୍ତ ଓ ହବିଷ୍ୟାଳିମାନେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଅଁଳା ନବମୀ ପର୍ବ ପାଳନ କରିଥିଲେ। ସ୍ଥାନୀୟ ସିଦ୍ଧବକୁଳ ମଠରେ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରାଯାଇଥିଲା। କାର୍ତ୍ତିକ ବ୍ରତଚାରିଣୀ ଓ ହବିଷ୍ୟାଳିମାନେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରିଥିଲେ। ପୂଜାସ୍ଥଳରେ ସୃଷ୍ଟି ହୋଇଥିଲା ଭକ୍ତିପୂତ ଭାବ ବିହୁଳ ପରିବେଶ। ଅଁଳା ଗଛକୁ ପୂଜା କରିବା ସହ ହବିଷ୍ୟାଳିମାନେ ମଠରେ ପୂଜା ପାଉଥିବା ଦେବଦେବୀଙ୍କୁ ମଧ୍ୟ ଦର୍ଶନ ଓ ଭୋଗରାଗ କରିଥିଲେ। ଅଁଳା ନବମୀ ଉପଲକ୍ଷେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ଶ୍ରୀମତୀ ରାଧାରାଣୀଙ୍କର ଆଜି ଶ୍ରୀଚରଣ ଦର୍ଶନ ହୁଏ। ସଦାବେଳେ ରାଧାରାଣୀଙ୍କର ବର୍ଷ ସାରା ତାଙ୍କର ଚରଣ ଆବୃତ ହୋଇଥାଏ। ଯେଉଁଭଳିଆ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ଏମାନଙ୍କ ଯେଉଁ ଚରଣ ଉନ୍ମୁକ୍ତ ଥାଏ, ଖୋଲା ଥାଏ, ଚରଣ ଦର୍ଶନ କରିବାକୁ ମିଳେ। ରାଧାରାଣୀଙ୍କର ଚରଣ କିନ୍ତୁ ସଦାବେଳେ ଘୋଡ଼ ହୋଇକି ଥାଏ, ଆବୃତ ହୋଇକି ଥାଏ। ଆଜି କେବଳ ଗୋଟିଏ ଦିନ ରାଧାରାଣୀଙ୍କ ଚରଣ ଆଜି ଖୋଲାଯାଏ, ସମସ୍ତେ ଚରଣ ଦର୍ଶନ କରିବା ପାଇଁ ଆଜି ବହୁତ ଆଜି ଚରଣ ଦର୍ଶନ, ଶ୍ରୀଚରଣ ଦର୍ଶନ ରାଧାରାଣୀଙ୍କର। ଆଜି ଆଉ ଗୋଟେ ମଧ୍ୟ ଆଜି ଅଁଳା ଗଛ ପୂଜା ଆଜି ସବୁ କରନ୍ତି, ଧାତ୍ରୀ ପୂଜା, ଆଜି ଜଗଦ୍ଧାତ୍ରୀ ପୂଜା। ଆମର ଏଠି ଅଁଳା ଗଛ ଅଛି, ବହୁତ ପରିମାଣରେ ଲୋକମାନେ ମାଆମାନେ ଆସନ୍ତି ଏଠି ଅଁଳା ଗଛ ପୂଜା କରିବାକୁ। ନୀତିକାନ୍ତ ଠାକୁରଙ୍କର ଏଠି ରାତି 4ଟାରୁ ଆମର ଏଠି ମଙ୍ଗଳ ଆଳତି ହେଲା, ତା'ପରେ ଅବକାଶ ହେଲା, ତା'ପରେ ଠାକୁରଙ୍କର ଏଠି ଦ୍ୱାରପାଳ ପୂଜା ହେଇ, ସୂର୍ଯ୍ୟ ପୂଜା ହେଇ, ତା'ପରେ ଆମର ବାଳଭୋଗ ହେଲା। ଏବେ ତ ଆମ ରାଧାଦାମୋଦର ପୂଜା ହେଇନି, ଯେଉଁଟାକି ବାଳଧୂପ କାର୍ତ୍ତିକ ମାସରେ ବିଶେଷ ଭୋଗ ସେଇଟା ଆଇନ ଲାଗିବ। ତା'ପରେ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ହେବ, ତା'ପରେ ଠାକୁରଙ୍କ ଶୟନ ହେବ, ତା'ପରେ ପୁଣି 4ଟାକୁ ଠାକୁରଙ୍କ ପୋଡ଼ ଖୋଲିକିରି ଉତ୍ଥାପନ ଭୋଗ ହେବ, ପୁଣି ସନ୍ଧ୍ୟା ଆଳତି ହେବ ଠାକୁରଙ୍କର, 5:30ରେ ସନ୍ଧ୍ୟା ଆଳତି ହୁଏ, ତା'ପରେ ରାତିରେ ଠାକୁରଙ୍କ ଉଲାଗି ହେଇକିରି ରାତିରେ ଶୟନ ଭୋଗ ହେବ। ଏସବୁ ନୀତି ରହିଛି ଆଉ।